ତେବେ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଯେ ବିଇଡ଼ିର କମ୍ପ୍ଲିଟ୍ କୋର୍ସ ବିଇଡ଼ି ପାଇଁ 2021 ଏଣ୍ଟ୍ରାନ୍ସ ପାଇଁ ଯେଉଁମାନେ ବି 21ରେ ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ କମ୍ପ୍ଲିଟ୍ କୋର୍ସ ଆମର ବିଇଡ଼ି ବୋଥ୍ ସାଇନ୍ସ ଆଉ ଆର୍ଟ୍ସ ମାନଙ୍କ ପାଇଁ, ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ବ୍ୟାଚ୍ 2 ଆମର 25 January ଷ୍ଟାର୍ଟ ହେବା ପାଇଁ ଯାଉଛି। ଅଲରେଡ଼ି ଗୋଟେ ନ୍ୟୁ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହୋଇସାରିଛି, ବ୍ୟାଚ୍ 1 ଆମର 28 December ଷ୍ଟାର୍ଟ ହୋଇଛି, ପୁଣି ବ୍ୟାଚ୍ 2 ଆମର 25 January ଏଗେନ୍ ଆଉ ଗୋଟେ ନ୍ୟୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ଯେଉଁମାନେ ଏବେଠାରୁ ଜଏନ୍ କରିବେ ସେମାନେ 28 December ଯେତକ ବି ସବୁ କ୍ଲାସ୍ ହୋଇଛି ସେଗୁଡ଼ା ସବୁ ଆଟେଣ୍ଡ କରିପାରିବେ। ତା ସହିତ ଆଜିଠୁ ଯଦି ଆପଣ ଜଏନ୍ କରୁଛନ୍ତି, ଆଜିଠୁ ବି ଯାହା କ୍ଲାସ୍ ଚାଲିଛି ସେସବୁ ଆପଣ ଆଟେଣ୍ଡ କରିପାରିବେ। 25 January ଯେତେବେଳେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେବ ସେସବୁ ବି ଆପଣ ସବୁ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ତ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆପଣ ଯଦି ଅନ୍ ଏକାଡେମି ସହିତ ଜଏନ୍ କରୁଛନ୍ତି ତାହେଲେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ସ ମିଳିବ ମୁଁ ଆପଣମାନଙ୍କୁ ଜଣାଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ତ ବେଷ୍ଟ ଏଜୁକେଟର୍ସ ମିଳିବେ। ଆପଣମାନେ ଓଡ଼ିଶାରେ ଆମର ଯେଉଁମାନେ ବି ଅନ୍ ଏକାଡେମିରେ ପାଠ ପଢ଼ାଉଛନ୍ତି ଆପଣମାନେ ସମସ୍ତେ ଜାଣିଥିବେ, ପ୍ରାୟ ଡେଲି ଲାଇଭ୍ କ୍ଲାସେସ୍ ରହୁଛି, ମକ୍ ଟେଷ୍ଟ ରହିବ, ଟେଷ୍ଟ ସିରିଜ୍ ରହିବ, କୁଇଜ୍ ରହିବ, ତା ସହିତ ଆପଣଙ୍କ ପ୍ରପର୍ ନୋଟ୍ସ PDF ଫାଇଲ୍ ମଧ୍ୟ ଦିଆଯିବ, ଯାହା ଏମିତି ଆପଣଙ୍କୁ ନୋଟ୍ସ ଦିଆଯିବ, PDF ଫାଇଲ୍ ଦିଆଯିବ, ଯାହାକି ଆପଣଙ୍କୁ କୌଣସି ବହି ବି ପର୍ଚେଜ୍ କରିବା ପାଇଁ ପଡ଼ିବନି। ଆପଣଙ୍କୁ ପ୍ରପର୍ ନୋଟ୍ସ, ପ୍ରପର୍ ଗାଇଡ଼୍ କରାଯିବ, ଡାଉଟ୍ କ୍ଲାସେସ୍ ମଧ୍ୟ ରହିବ, ଆପଣମାନେ ଆପଣଙ୍କ ଏଜୁକେଟର୍ସମାନଙ୍କ ସହିତ ଡାଇରେକ୍ଟ କଥା ହୋଇକି ମଧ୍ୟ ଆପଣଙ୍କ ଡାଉଟ୍ କ୍ଲିୟର୍ କରିପାରିବେ। ଯଦି ଆପଣମାନେ ବିଇଡ଼ି କୋର୍ସ ନେଉଛନ୍ତି, ଯଦି ଆପଣମାନେ ସବସ୍କ୍ରିପ୍ସନ୍ ନେଉଛନ୍ତି, ନା କି କେବଳ ଆପଣମାନେ କେବଳ ବିଇଡ଼ି ପାଇଁ ପଢ଼ିପାରିବେ, ବିଇଡ଼ି ସହିତ ଯାହା ବି ଆପଣଙ୍କର ଦେଖନ୍ତୁ, ଆମର ଗୋଟେ ନ୍ୟୁ କୋର୍ସ ମଧ୍ୟ ଷ୍ଟାର୍ଟ ହେବା ପାଇଁ ଯାଉଛି 18 January। 60 days ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏସବୁ ପାଇଁ ଆପଣଙ୍କର ଏସବୁ ମଧ୍ୟ ଆପଣମାନେ କ୍ଲାସ୍ ଆଟେଣ୍ଡ କରିପାରିବେ। ଏସବୁ ପାଇଁ ଯାହା ବି କ୍ଲାସ୍ ଚାଲିଛି ସେସବୁ ଆଟେଣ୍ଡ କରିପାରିବେ। OCS ପାଇଁ ଯାହା ବି କ୍ଲାସ୍ ଚାଲିଛି ସେସବୁ ବି ଆପଣ ଆଟେଣ୍ଡ କରିପାରିବେ। ତ ଏସବୁ ଆପଣଙ୍କର ବିଇଡ଼ି ବାଦ, ଆପଣମାନେ ବିଇଡ଼ି କ୍ଲାସ୍ ତ କରିବେ, ତା ବାଦ ଏସବୁ ବି ଆପଣମାନେ ଆଟେଣ୍ଡ କରିପାରିବେ। ଏସବୁ କ୍ଲାସ୍କୁ ପ୍ରପର୍ ନୋଟ୍ସ, ଆପଣଙ୍କ ପ୍ରପର୍ PDF ଫାଇଲ୍ ନୋଟ୍ସ ମିଳିବ। Kumar45 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି ଆପଣଙ୍କୁ 10% ଇନ୍ଷ୍ଟାଣ୍ଟ ଡିସ୍କାଉଣ୍ଟ ମଧ୍ୟ ମିଳିଯିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆପଣମାନେ ଜଏନ୍ କରିବେ। ଗେଟ୍ ସବସ୍କ୍ରିପ୍ସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ 6 month ପାଇଁ ଯଦି ନେଉଛନ୍ତି 5600 ରହୁଛି, ରେଫରାଲ୍ କୋଡ଼୍ ୟୁଜ୍ କଲା ପରେ ଏଇଟା 5040 ହେଇଯିବ। ସେହିପରି 1 year ପାଇଁ ରହୁଛି 7000, 2 year ପାଇଁ ରହୁଛି 8400। ତ ଏଠି ଆପଣମାନେ ରେଫରାଲ୍ କୋଡ଼୍ ୟୁଜ୍ କରିବେ Kumar45। ଦେଖନ୍ତୁ ମୁଁ ୟୁଜ୍ କରୁଛି Kumar45 ଉପରେ ଟାଇପ୍ କରିକି ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଏଠି ଆପଣଙ୍କର 10% ଇନ୍ଷ୍ଟାଣ୍ଟ ଡିସ୍କାଉଣ୍ଟ ମଧ୍ୟ ମିଳିଯିବ। ତ ଏସବୁ ଆପଣମାନେ ଏମିତି ଜଏନ୍ କରିପାରିବେ। ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି ଅନ୍ ଏକାଡେମି ସବସ୍କ୍ରିପ୍ସନ୍କୁ ନେଇକି, ଡେଫିନେଟଲି ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ଅନ୍ ଏକାଡେମି ହ୍ୱାଟ୍ସଅପ୍ ଆମକୁ କରନ୍ତୁ 7205067468, ଏଇଟା ଆମର ହ୍ୱାଟ୍ସଅପ୍ ନମ୍ବର ରହୁଛି। ଏଇ ନମ୍ବର ଆପଣମାନେ ହ୍ୱାଟ୍ସଅପ୍ କରି ମଧ୍ୟ OPSC ସବସ୍କ୍ରିପ୍ସନ୍ ଉପରେ ଡିଟେଲ୍ ଇନ୍ଫର୍ମେସନ୍ ପାଇପାରିବେ। ଏଗେନ୍ ଆଉ ଥରେ କହୁଛି 7205067468, ଆପଣମାନେ ଡିଟେଲ୍ ଇନ୍ଫର୍ମେସନ୍ ପାଇଯିବେ ଅନ୍ ଏକାଡେମି ସବସ୍କ୍ରିପ୍ସନ୍କୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ ସେୟାର କରି ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।